ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ, ଯାହାକୁ ସତ୍ୟ ପ୍ରତିପାଦନ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆମ୍ବବାଡ଼ି ଗ୍ରାମର ଆଦିବାସୀ ଛାତ୍ରୀ ବିରାଜିନୀ ସବର। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ଗୀତ ଗାଇବାରେ ରୁଚି ରଖିଥିଲେ ବିରାଜିନୀ। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ବିଦ୍ୟାଳୟ ୱାର୍ଡେନ୍ ତାଙ୍କୁ ଗୀତ ଗାଇବା ପାଇଁ ଉତ୍ସାହିତ କରିଥିଲେ। କେବଳ ମୋବାଇଲକୁ ନିଜ ଗୁରୁ ବନାଇ ଗୀତ ଶିଖିଛନ୍ତି ବିରାଜିନୀ। ହିନ୍ଦୀ ଓ ଓଡ଼ିଆର ବିଭିନ୍ନ ସୁନାମଧନ୍ୟ ଗୀତକୁ ଅତି ସୁନ୍ଦର ଭାବରେ ଗାଇପାରୁଛନ୍ତି। ଛାତ୍ରୀ ଜଣକ ନିହାତି ଗରିବ ପରିବାରରୁ ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଏଥିରେ ଭାଙ୍ଗି ନ ପଡ଼ି ମୋବାଇଲ ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରିଥିଲେ ବିରାଜିନୀ। ପ୍ରଥମେ ଶ୍ରେଣୀଗୃହ, ପରେ ଗ୍ରାମର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କରେ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ପରେ ଆକାଶବାଣୀ ଜୟପୁର କେନ୍ଦ୍ରରେ ମଧ୍ୟ ସଙ୍ଗୀତ ପରିବେଷଣ କରିବାର ସେ ସୁଯୋଗ ପାଇଛନ୍ତି। ମୋର ସଙ୍ଗୀତ ପ୍ରତି ରୁଚି ହେଲା ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଗୁଣପୁରରେ 8 କ୍ଲାସରେ ପଢ଼ିଲି। 8 କ୍ଲାସ ପରେ ମୋର 9th ହେଲା। 9th କ୍ଲାସରେ ଯେତେବେଳେ ମ୍ୟାଟ୍ରନ ଦିଦି ଆସିଲେ, ମୁଁ ଗୀତ ଗାଉଥିଲି କିନ୍ତୁ ସେତେ ଅଧିକ ଗାଉନଥିଲି। ଯେତେବେଳେ ମ୍ୟାଟ୍ରନ ଦିଦି ଆସିଲେ, ତାଙ୍କେ ମୋତେ ଉତ୍ସାହ କଲେ, ଆଉ ମୋ ମାଉସୀ ମଧ୍ୟ ଥିଲେ। ସେ ଦୁଇ ଜଣଙ୍କର ଉତ୍ସାହ ଆଗ୍ରହ ମୋତେ ଏହି ସ୍ଥାନରେ ପହଞ୍ଚେଇଛି। ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରି ବେଶ ପ୍ରଶଂସା ସାଉଣ୍ଟିଥିବା ବେଳେ ଅନେକ ପୁରସ୍କାର ମାନପତ୍ର ମଧ୍ୟ ପାଇଛନ୍ତି। ଆଗକୁ ଭଲ କଣ୍ଠଶିଳ୍ପୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ବିରାଜିନୀ। ବର୍ତ୍ତମାନ ସେ ଯୁକ୍ତ 2ରେ ପଢୁଥିବା ବେଳେ ପାଠ ପଢା ସହ ସଙ୍ଗୀତ ସାଧନ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କେବେ ହେଲେ ପିଲାମାନେ ଦୁଃଖରେ ଥିବେ କି ଧୀରସ୍ଥିରେ ଥିବେ, ଗୋଟେ ଗୀତ ଗା, ପିଲାମାନେ ଖୁସି ହେବେ ବୋଲି କହିଲେ ଗୀତ ଗା। ସେଦିନଠୁ ଏତେ ଭଲ ସ୍ୱର ତାର ଥିଲା ଯେ ଏତେ ଖୁସି ଲାଗିଲା। ତା ଗୀତ ମୁଁ ପ୍ରଥମେ ମୋ ମୋବାଇଲରେ ରେକର୍ଡ଼ କଲି, ସେଇ ଗୀତକୁ ମୋ ସ୍ୱାମୀଙ୍କୁ ଦେଲି, କହିଲେ ଏ ଗୀତ କେମିତି ମିଡ଼ିଆରେ ଛାଡ଼ନ୍ତୁ, କେମିତି ଲୋକମାନେ ସମସ୍ତେ ତାକୁ ଜାଣନ୍ତୁ। ସେଇଠୁ ମୋ ସ୍ୱାମୀ ତାକୁ ସେ ଗୀତଟାକୁ ୟୁଟ୍ୟୁବ୍ ଫେସବୁକ୍ରେ ସବୁ ଛାଡ଼ିଲେ, ବହୁତ ଲାଇକ୍ ଆସିଲା, ସମସ୍ତେ ବେଶୀ ପସନ୍ଦ କଲେ। ତାପରେ ତାକୁ ଜୟପୁର ରେଡ଼ିଓ ଷ୍ଟେସନକୁ ନିଆହେଲା, ଆକାଶବାଣୀକୁ। ସେଇଠୁ ମଧ୍ୟ ଭଲ ଗାଇଲା। ସେଇଠୁ ମିଶନ ଶକ୍ତି, ରାୟଗଡ଼ା ମିଶନ ଶକ୍ତି, ବଲାଙ୍ଗୀର ମିଶନ ଶକ୍ତି, ଏସବୁରେ ବହୁତ ଭଲ ଗାଇଲା। ଲୋକ ପରିଚୟ ମଧ୍ୟ ବହୁତ ସେ ପାଇଲା, ସମସ୍ତେ ତାର ଗୀତକୁ ବହୁତ ପ୍ରଶଂସା କଲେ। ବିନା ଗୁରୁରେ ସେ ଆଜି ପର୍ଯ୍ୟନ୍ତ ଯେତିକି ଶିଖିଛି, ଯଦି ଆମକୁ ରାୟଗଡ଼ା ଭଳିଆ ଜାଗା, ଗୁଣପୁର ଭଳିଆ ଜାଗାରେ ଯଦି ଗୋଟେ ଗୁରୁ ଗୋଟେ ମିଳିଥାନ୍ତା, ସେ ବହୁତ ଆଗକୁ ଯାଇପାରିଥାନ୍ତା। ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ବିରାଜିନୀଙ୍କ ପାଇଁ ସଙ୍ଗୀତ ସାଧନା କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।